କାର୍ଯ୍ୟର ଉଦ୍ଘୋଷ ପ୍ରଥମ ଅନୁକୂଳ କାର୍ଯ୍ୟ କରାଗଲା। ଇଏ ହିଁ ଘୋଷଯାତ୍ରାର ପ୍ରାଥମିକ ଉଦ୍ଘୋଷ। ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେଲା ଏବଂ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମର ସମସ୍ତଙ୍କର ପ୍ରାର୍ଥନା ଏ ବର୍ଷ ରଥଯାତ୍ରା ମହାପ୍ରଭୁ ପୁଣି କୋଟି କୋଟି ଭକ୍ତଙ୍କୁ ନିଜ ପାଖକୁ ଟାଣି ଆଣନ୍ତୁ। ଏ ବଡ଼ଦାଣ୍ଡ ପୁଣି ଭକ୍ତମୟ ହେଉ ଏବଂ ଏ ରଥଯାତ୍ରାରେ ଯେମିତି ବିଜୟମାନା ଉଡ଼ାଇ ନନ୍ଦୀଘୋଷ ଘୋଷ ଘର ଘର ନାଦରେ ଗଡ଼ୁଥିଲା ସେହିଭଳି ଗଡ଼ୁ ଏବଂ ପୁଣି ଗୋଟିଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରୂପ ନେଉ। ଏ ମହାମାରୀ ଦୂର ହେଉ, ଲୋକଙ୍କ ଭିତରେ ଯନ୍ତ୍ରଣା ଦୁଃଖ ପାପ ଶୋକ ସବୁ ନାଶ ହେଉ। ପ୍ରଥମ ଅନୁକୂଳ କାର୍ଯ୍ୟ କରାଗଲା। ଇଏ ହିଁ ଘୋଷଯାତ୍ରାର ପ୍ରାଥମିକ ଉଦ୍ଘୋଷ। ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେଲା ଏବଂ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମର ସମସ୍ତଙ୍କର ପ୍ରାର୍ଥନା। ଏ ବର୍ଷ ରଥଯାତ୍ରା ମହାପ୍ରଭୁ ପୁଣି କୋଟି କୋଟି ଭକ୍ତଙ୍କୁ ନିଜ ପାଖକୁ ଟାଣି ଆଣନ୍ତୁ। ଏ ବଡ଼ଦାଣ୍ଡ ପୁଣି ଭକ୍ତମୟ ହେଉ ଏବଂ ଏ ରଥଯାତ୍ରାରେ ଯେମିତି ବିଜୟମାନା ଉଡ଼ାଇ ନନ୍ଦୀଘୋଷ ଘୋଷ ଘର ଘର ନାଦରେ